ହଇରେ ପିଲାମାନେ ତୁମକୁ ପାରି ହବନି, ଯେତେଥର କହିଲେ ବି ସେଥର ଆଇକି ଅସନା କରି ଦଉଛ, ଅଳିଆ ଯାକ ପକେଇ ଦଉଛ ଆଣିକି। ତତେ କଣ ଦୂଷଣୀ ମୁଦରେ ଝାଡୁ ମାରୁଛି, ନାନ୍ଦ କଷିକି ଧୁତୁ କରି ପଳା ଆସୁ ଅଭଦ୍ର କୋଉଠିକାର। ମୋ ଜାଗାରେ ତ ମୁଁ ଛେପ ଗଲି, କହିଲା କଣ ନା ତୁ ତୁ କରି ପକଉଛୁ। ତୋ ଜାଗା ମୋ ଜାଗା କଣ? ଘରକୁ ଯା। ତୋ ଜାଗା ମଜା କଣ? ପରିବେଶ ସଫା କରିବାର ସବୁ କରି ଦାୟିତ୍ୱ ଜାଣିନୁ? ହଁ ଭାରି ପରିଷ୍କାର ଜାଣିଟା ତ। ଆଉ ନା ତୋ ଭଳି ଅପରିଷ୍କାର। ହଁ କଣ ଜାଣିନୁ? ସେ ତ ପରିବେଶ ସଫା କରୁଛି, ତା କଣ ସେମିତି କଥାବାର୍ତ୍ତା କରୁଛୁ? ସେ ତ ଭଲ କାମ କରୁଛି। ହଁ ହଁ ଭଲ କାମ କରି ପକାଉଛି, ଏଇଠୁ ଏଇଠୁ ଏତିକି, ଏଇଠୁ ଏତିକି, ଏପଟ ତମର ଏପଟ କାମର ମୁଁ ମୋର ଅଳିଆ ପକେଇଲି, ତମର କଣ ଯାଉଛି? ତୁ ସେମିତି କଥା କହୁଛୁ, ସେ ଗାଁ ଲୋକ ଡାକି ଆଣୁଛି। ହଁ ରହ ମୁଁ ବି ଡାକି ଆଣୁଛି। ଭାଇ ମାନେ ଆସରେ, ଭାଇ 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 ଯୋଉ ଆସନି ଦେଖ, ମୋ ଜାଗାରେ ତ ମୁଁ ଅଳିଆ ପକାଉଛି, ଏମାନଙ୍କର କଣ ଯାଉଛି? ଭାଇ ଭାଇ ମୋ ସ୍ତ୍ରୀ ତ ପରିବେଶ ସଫା କରୁଛି, ମୂର୍ଖ ଲୋକ କେମିତି ସେମିତି କଥା? ହଁ ମୁଁ ମୂର୍ଖ, ତୁ ମୂର୍ଖ, ତୁ ମୂର୍ଖ। ହଁ ଯା ଯା। ହଁ ପରିବେଶଟା ଦେଖାଇଛ, ସବୁ ଛାଡ଼ିକି ନେଇଯିବ। ଇଲୋ ଇଲୋ ଇଲୋ, ଇଏ କଣ କାଲି ସକାଳେ ଆମ ସହିତ ଝଗଡା କରିବା ଲୋକ ଆଜି ଆସି ସହଯୋଗ କରୁଛି? ମୋ ସ୍ୱପ୍ନରେ ଗାନ୍ଧିଜୀ ଆସିଥିଲେ ଆଉ କହୁଥିଲେ ଯେ ସ୍ୱଚ୍ଛ ଭାରତ, ମୋ ଜନ୍ମଦିନରେ ଖାଲି ଫୁଲ ଚନ୍ଦନ ଦେଇ ପୂଜା କଲେ ମୁଁ ଖୁସି ହେବିନି, ସ୍ୱଚ୍ଛ ଭାରତ ଓ ଅହିଂସା ନୀତିକୁ ଆପଣାଇବା ପାଇଁ କହୁଥିଲେ। ତ ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ। ତ ମୁଁ ଆଜି ସାରୁ ସଫା କରିବି ଆଉ ତମ ସାଥ ଦେବି, ସମସ୍ତଙ୍କୁ ଡାକି ଆଣି ଶପଥ ନେବା ଯେ ଆଜି ଠାରୁ ଆମେ ବି ଝଗଡା ଝାଟି ନ ହେଇକରି ସଚେତନ ରହିବା। ଆମେ ସବୁ ମିଶି ଆଜି ଶପଥ କରିବା, ଆମେ କଳି ଝଗଡା ଛାଡି ସାଇ ପଡ଼ିଶା ମିଶିକି ରହିବା, ଓ ଗାନ୍ଧିଜୀଙ୍କର ଅହିଂସା ନୀତି ଓ ସ୍ୱଚ୍ଛ ଭାରତକୁ ସଫଳ କରିବା। ଜୟ ହିନ୍ଦ।